ଫ୍ରି ରାସନ ହୋଇପାରେ ବନ୍ଦ, ସରକାର ଜାରି କଲେ ନୂଆ ଗାଇଡ଼ଲାଇନ୍। ମୋଦି ସରକାର ଜାରି କଲେ ନୂଆ ଗାଇଡ଼ଲାଇନ୍। ହଁ ଦର୍ଶକ ବନ୍ଧୁ, ଏବେ ଭାରତର ଜନସଂଖ୍ୟା 140 କୋଟିରୁ ଅଧିକ। ଆଜି ମଧ୍ୟ ଦେଶରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଦିନକୁ ଦୁଇଥର ଖାଇବାକୁ ପାଉନାହାନ୍ତି। ଭାରତ ସରକାରଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ବା ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ ଅଧୀନରେ ଏପରି ଲୋକଙ୍କୁ କମ୍ ମୂଲ୍ୟରେ ମାଗଣା ରାସନ ସୁବିଧା ଯୋଗାଇ ଦିଆଯାଉଛି। ତେବେ ସରକାରୀ ଯୋଜନା ଅଧୀନରେ ସୁବିଧା ପାଇବା ପାଇଁ ହେଲେ ଲୋକଙ୍କ ପାଖରେ ରାସନ କାର୍ଡ଼ ଥିବା ନିତ୍ୟାନ୍ତ ଜରୁରୀ। ଯଦି ଆପଣ ମଧ୍ୟ ଜଣେ ରାସନ କାର୍ଡ଼ ଧାରକ, ତେବେ ଆପଣଙ୍କ ପାଇଁ ଏହି କାମ ଯଥାଶୀଘ୍ର କରିବା ଅତି ଗୁରୁତ୍ୱପୂର୍ଣ୍ଣ, ନଚେତ୍ ଆପଣଙ୍କୁ ମିଳୁଥିବା ସୁବିଧା ବନ୍ଦ ହୋଇପାରେ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ନାମ ରାସନ କାର୍ଡ଼ରୁ ବାଦ୍ ନ ପଡ଼ୁ, ତେବେ ଏହି କାମକୁ ତୁରନ୍ତ କରାଇ ନିଅନ୍ତୁ। ଏଥିପାଇଁ ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ରାସନ କାର୍ଡ଼ରୁ ଏହି ଲୋକଙ୍କ ନାମ ହଟାଇ ଦିଆଯିବ। ରାସନ କାର୍ଡ଼କୁ ନେଇ ସରକାର ଏବେ କଠୋର ନିୟମ ଲାଗୁ କରିଛନ୍ତି। ନୂଆ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ରାସନ କାର୍ଡ଼ଧାରୀ eKYC କରିନାହାନ୍ତି, ସେମାନଙ୍କ ନାମ ରାସନ କାର୍ଡ଼ରୁ ହଟାଇ ଦିଆଯିବ। ରାସନ କାର୍ଡ଼ ପାଇଁ eKYC ନିତ୍ୟାନ୍ତ ଆବଶ୍ୟକ ବୋଲି ସରକାର ସ୍ପଷ୍ଟ କରିଦେଇଛନ୍ତି, ଯାହାଦ୍ୱାରା ଯେଉଁମାନେ ଏହା ପାଇବାର ହକଦାର ସେମାନେ ଏହାର ଲାଭ ପାଇପାରନ୍ତୁ। ଏହି ପ୍ରକ୍ରିୟା ଅନୁସରଣ କରନ୍ତୁ। ରାସନ କାର୍ଡ଼ eKYC କରିବା ପାଇଁ ପ୍ରଥମେ ଆପଣଙ୍କୁ ଆପଣଙ୍କର ନିକଟସ୍ଥ ରାସନ ଡିଲର କିମ୍ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କୁ ଆଧାର କାର୍ଡ଼ ମାଧ୍ୟମରେ ଆପଣଙ୍କର ବାୟୋମେଟ୍ରିକ୍ ଯାଞ୍ଚ କରିବାକୁ ପଡ଼ିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଅନେକ ରାଜ୍ୟରେ ଅନଲାଇନ୍ ପୋର୍ଟାଲରେ eKYCର ବିକଳ୍ପ ମଧ୍ୟ ଦିଆଯାଇଛି। ଆପଣ ମୋବାଇଲ କିମ୍ବା କମ୍ପ୍ୟୁଟରରୁ ପୋର୍ଟାଲରେ ଲଗ୍ଇନ୍ କରିପାରିବେ। ଆଧାର ନମ୍ବର ଏଣ୍ଟର କରି OTP ମାଧ୍ୟମରେ eKYC ପୂରଣ କରିପାରିବେ। ଯେଉଁ ଲୋକମାନେ ଫିଙ୍ଗର ପ୍ରିଣ୍ଟସ୍ କିମ୍ବା OTP ଯାଞ୍ଚରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ଅଫଲାଇନ୍ କେନ୍ଦ୍ରକୁ ଯାଇ ସହଜରେ ଏହି କାମ କରିପାରିବେ। ସରକାର eKYC ପାଇଁ ଶେଷ ତାରିଖ ମଧ୍ୟ ସ୍ଥିର କରିଛନ୍ତି। ଏହା ପୂର୍ବରୁ ଏହି କାମ କରିବା ଆବଶ୍ୟକ। Bureau report, Debanshu TV.